ନାସାଜେଦୁ କାହାନୀ ତାକୁ ଜଙ୍ଗମି ଅଧିକାରୀ ତାକୁ ଯା ତାକୁ ଜଙ୍ଗମି ଅଧିକାରୀ ରାଜୁ ସୁ ୟୁସୁକୁ ଲଗାନ୍ଦି ରାଲନ୍ ସୁ ରୁସୁ ହେ ଜେହନୁ ଗୁରୁ ଖଜାରି ଥା ଗିଲୋ ଜୀବନ ଥୁଜମ ହନ୍ଦୁ ୟୁସୁ ଖା ଗାମୁ ଚିଙ୍ଗନି ୟୁସୁ ସୁ ଉଦଜ ଲିସୁ ଗେ ଜିଜୋ ଜେହନୁ ଖଲନ୍ ଲିଦନ୍ କେବଳ ତାକୁ ହି ଜେହନୁ ଲି ଅଜୁ ଇଦୁ ପରମେଶ୍ୱର ଲି ଖଲନ୍ କି ଅନ୍ଦୁ ଗେ ଖଜାରି ଥା ଗିଲୋ ଜୀବନ ଛୁମୁ ଚିଙ୍ଗନି ତେ ପରମେଶ୍ୱରକୁ ନିୟମକୁ ପାଳନ ଗାମୁ ଜି ଖମ୍ ଖମ୍ କୁ ଆଜ୍ଞାକୁ ପାଳନ ଗାମୁ ଚିଙ୍ଗନି ଇଦୁ ସୁ ରୁସୁ ୟୁସୁ ସୁ ଜବାବ ଦାସୁ ଅଫି ଜିନ୍ଦଗି ସୁ ମୁସେମୁ ୟାନୁ କାଙ୍କ୍ଥେ ମୁଁ ଘାମୁ ୟାନୁ ଲନ୍ ମୁଁ ଘାମୁ ମୁଁ ଆଲାମୁ ଅଫି ବା ଅଜୁ ମୀନାକୁ ଆଧାର ଘାମୁ ଅଜୁ ଅଫି ସୁଙ୍ଖୁଙ୍ଗ ଜୋ ଅଫି ବରାବର ପ୍ୟାର ଖିମୁ ଖଲନ୍ କି ଇଦୁ ଜୁଇନୁ ଓରାସିରି ସୁ ଲିସୁ ଜି ଅଫି ମିଲାଙ୍ଗ ସୁ ନା ଝି ଭୀର ଆଜ୍ଞାକୁ ପାଲନ୍ ଘା ନିନି ଜିଜୋ ଝାରିନା ହନ୍ଦୁ ରାଙ୍ଗୁ ହନ୍ଦି ଝି ସୁ ଥନ୍ ଖା ଘାମୁକୁ ଜରୁରତ ନିନି ୟୁସୁ ସୁ ଉଇଜ ଉଙ୍ଗସୁ ଅଜୁ ଉଇସୁ ଝେନୁ ଖିସୁ ୟୁସୁ ସୁ ଜବାବ ଦାସୁ ଥନ୍ ଘେ ଝେନୁ ଲିମ୍ ଚିହନ୍ ନିନି ତେ ଦିଲନ୍ ବିର୍ଛନ୍ ରଙ୍ଗ ଦିଆ ଅଜୁ ଇଦୁ ଜଙ୍ଗ ଗରିବ ଜୋ ଧାଙ୍ଗଦା ଅଜୁ ଘେ ଜୋ ଥୋ ସୁ ଜଙ୍ଗ ଛୁଆଙ୍ଗ ତବ ରାଲନ୍ ସୁ ଝିକୁ ନୁଗନ୍ଦି ରାନୀ ଜୋ ୟୁସୁ ସୁ ଲିସୁ ଜବ୍ ଇଦୁ ଜିନୁ ଓରାସିରି ସୁ ୟନ୍ସୁ ତେ ଇଦୁ ଧଲନା ଉଦାସ କଲଜୁ ଖଲନ୍ କି ଇଦୁ ଧଲନା ଜଙ୍ଗ ନିନି ଅଜି ୟୁସୁ ଅଫି ଭୀର ସମ୍ପତ୍ତି ଜୋ ଧାମୁ ମୁଚିଙ୍ଗ ନିଜୁ ଇଦୁ ଖର୍ଚ୍ଚ ୟୁସୁ କୁ ଲଗାନ୍ତି ସୁ ଧି ତାଚୁ ତେ ୟୁସୁ ସୁ ଅଫି ସେନୁ ଜୋ ଲିସୁ ପରମେଶ୍ୱରକୁ ରାଜିରୁ ଜଙ୍ଗ ମିଜନକୁ ରାମୁ ନାମୁଙ୍କିନ୍ କଠିନ୍ ଲି ହଁ ତାକୁ ଜଙ୍ଗ ଓରାସିରିକୁ ପରମେଶ୍ୱରକୁ ରାଜିରୁ ରାଲନ୍ କି ତୁଲନା ମେ ଖିଜୁ ଉଡ଼କୁ ସୁଇକୁ ଟୋଟୋ ସୁ ଦିଲନ୍ ଦିମୁ ଆସାନ୍ ଲି ଜୋ ୟୁସୁ ସୁ ଲିସୁ ଜବ୍ ସେନୁ ସୁ ୟନ୍ସୁ ତେ ଉଇ ହା କି ପଡ଼େଜୁ ୟୁସୁ ଲିସୁ ଅନ୍ଦୁ ଅନମା ଲି ପରମେଶ୍ୱର ଖମି ବଚଙ୍ଗଦା ୟୁସୁ ସୁ ଚେଲରୁ ଉଙ୍ଗସୁ ଅଜୁ ଲିସୁ ମିଜନ୍ ହନ୍ଦୁ ଅଫିକୁ ଉଦ୍ଧାର ଘାମୁ ମୁସ୍କିଲ୍ ନିନି ଖଲନ୍ ପରମେଶ୍ୱର ହନ୍ଦୁ ଖେରିଲେ ଘାମୁ ମୁସ୍କିଲ୍ ମୁନି ପତରସୁ ୟୁସୁ ଜୋ ଲିସୁ ନିଙ୍ଗ ଚେଲେ ଅଫି ଭୀରଛନ୍ ଶିଲନ୍ ଘେକୁ ନୁଗନ୍ଦି ନିନି ତେ ଝିକୁ ଇନାମ ଖା ଲ୍ୟାଙ୍ଗ ୟୁସୁ ସୁ ଜବାବ ଦାସୁ ଭୀର ତାକୁ ଜନ୍ ଖିଜୁ ସୁ ଝିକୁ କାରଣ ସୁଙ୍ଗୁରୁ ପୁ ଅତା ବା ମିନା ସଞ୍ଜନ୍ ୟା ସମ୍ପତ୍ତିକୁ ଶିଲନ୍ ରା ନିନି ଉଇ ସୁ ଇଦଜ ରା ଗୁନା ଧଲନା ଛୁଆଙ୍ଗ ଅଜୁ ଖଜାରି ଜୀବନ ଛୁଆଙ୍ଗ ଖଲନ୍ ସୁ ଧଲନା ସୁ ଜୋ ତୁକ୍ତୁ ନିନି ଇଦୁ ନୁଗନ୍ଦି ଲ୍ୟାଙ୍ଗ ଅଜୁ ଧଲନା ସୁ ଜୋ ନୁଗନ୍ଦି ନିନି ଇଦୁ ତୁକ୍ତୁ ଲ୍ୟାଙ୍ଗ।